ୱାନ୍ ଲିଗ୍ ଜାଗା ପାଇଛନ୍ତି 1973 ମସିହା ଠାରୁ, ଏବଂ ବାପା ସେଥିରୁ 80 ମସିହାରେ 2 ଏକର 900 ବିକିଥିଲେ। ଆଉ କେବଳ 785 ବାଇ 1240 21 ଡିସିମିଲ୍ ଜାଗା ଆମର ରହିବ ଜାଗାରେ, ତାର ମୌଜା ଶାମପୁର ଜାଗା, ମୌଜା ଶାମପୁର ଖାତା ନମ୍ବର 233/211, ପ୍ଲଟ୍ ନମ୍ବର 783/900 ଡିସିମିଲ୍, 785/1240 41 ଡିସିମିଲ୍, ଏପରି ମୋଟ 5000 ଡିସିମିଲ୍ ପାଇଥିଲେ। କିଣିନଥିଲେ, ଜୱାନ ଲିଜ୍ ପାଇଥିଲେ ସରକାରଙ୍କ ତରଫରୁ 1973 ମସିହାର ପଟ୍ଟା 67-68 ଦଖଲ 73 ଘର ଅଫିସ୍ ଘର ଅଛି, ଆଉଟ୍ ହାଉସ୍ ଘର ଅଛି, ରହୁଛି ଅସୁବିଧା। ସେ 21 ଜାଗାକୁ ଆମେ 9 ମସିହାରେ ଆମର ବିକିଲା ପରେ ଅଛୁ ଆମେ ଦଖଲରେ, କିନ୍ତୁ ଭିତରେ ରେକର୍ଡ଼ଟା 9 ମସିହାରେ ଜାଣିବାକୁ ପାଇଲୁ। ସେଥିରେ 13 ଜଣ ବ୍ୟକ୍ତି ଜାଲ ଦଲିଲ କରିଛନ୍ତି, ଯିଏକି ବିଶ୍ୱଚରଣ ବାରିକ ନାମୀର ଲୋକ ମାଲିକ ହେଇକି ବିକିଥିଲେ, ସେଇଟା 9 ମସିହାରେ ପ୍ରମାଣିତ ହେଲା। ସେଇଦିନ ଠାରୁ ଆମେ ରହିଲୁ ଏବଂ ସେମାନଙ୍କ ଦଲିଲ କ୍ୟାନସଲ କରିବାକୁ ଯାଇଥିଲୁ, କୋର୍ଟରେ କାମ ଚାଲିଛି। ଏବଂ ସେଥିରୁ 13 ଜଣଙ୍କ ଭିତରୁ 9 ଜଣ ଲୋକ ସିଭିଲ ସୁଟ୍ କେସ୍ ଆମ ନାଁରେ, ମୋ ନାଁରେ, ମୋ ବାପାଙ୍କ ନାଁରେ ପକ୍ଷ କରି କେସ୍ କରିଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ଦେଇ ନ ପାରିବାରୁ ଉକ୍ତ କେସ୍କୁ ସରକାର କୋର୍ଟ 30/9/2010 ଡିସମିସ୍ କରିଥିଲେ। ସେ ସେଇଦିନଠୁ ଯାଇଛନ୍ତି ଏବଂ ଆମେ ତାକୁ କେସ୍ ରେକର୍ଡ଼ କରିବା ପାଇଁ ଆମେ ଲାଗିଛୁ କ୍ୟାନସଲ। କିନ୍ତୁ ବିଲ୍ଡର ତାଙ୍କ ଠାରୁ ହାରିବା, 9 ଜଣଙ୍କ ଠାରୁ ବିଲ୍ଡର ଜଣେ ହସ୍ତକ୍ଷେପ କରିବାରୁ 4/2/2009 ଲୋକ ଲଗେଇ ସଫା କରେଇଲେ, ଆମେ ତାଙ୍କ ନାଁରେ ଏଫଆଇଆର ଦେଲି, ସେ ସେଠୁ ଓହରିଲେ। ନିଜେ ଯିଏ ବିଲ୍ଡର, ସେ ପ୍ରଦୀପ୍ତ କୁମାର ବିଶ୍ୱାସ ରାୟ ଜଗନ୍ନାଥ ବିଲ୍ଡର, 12/3 ତାଙ୍କ ଅଫିସ ଶହୀଦନଗରରେ ଅଛି, ସେ ରହିବା ଘରର ରେସିଡେନ୍ସି ବୋଧେ IRC ଭିଲେଜ ଅଛି, ଏବଂ ତାଙ୍କ ନାଁରେ ସେ 12/3/11 ଆମ ଜାଗାର ଉତ୍ତର ପୂର୍ବ କୋଣରେ ପାଚେରୀ ଭାଙ୍ଗି ଏଣ୍ଟ୍ରି କରିବାକୁ ଚେଷ୍ଟା କଲେ, ମୁଁ ତାଙ୍କ ନାଁରେ FIR କରିଲି। ପୋଲିସର କହିବା ଅନୁସାରେ ମୁଁ ମଧ୍ୟ 144 କରିକି ସେଠି ଆଣିଲି, ଏବଂ ସେ ସେତେବେଳେ କିଛି ନ ମାନି ଅବମାନନା କରିବାରୁ ଅବମାନନା କରି ଗେଟ୍ ଲଗେଇଦେଲେ ସେଠି। ମୁଁ ତାକୁ ମଧ୍ୟ ପେପରରେ ସେଦିନ 17/3/2011 ନ୍ୟୁଜ୍ ହେଲା, 18/3/11 ବିଧାନସଭାରେ କ୍ୱେଶ୍ଚିନ୍ ହେଲା, 19 ପୋଲିସ କମିଶନରେଟ୍ ପୋଲିସଙ୍କର ତଦନ୍ତ ମଧ୍ୟ କରିଲେ। ସେଇଦିନ ଠାରୁ ସେ ଓହରିକି ରହିଗଲେ, କିନ୍ତୁ 12 ମସିହାରେ ଆମେ ଯେଉଁ ରେକର୍ଡ଼ ଆମର ସଂଶୋଧନ କରିଦେଇଥାନ୍ତୁ, କିନ୍ତୁ 12 ମସିହାରେ 18/12/2012 ତାରାଦତ୍ତ ସାର୍ଙ୍କର ଯେଉଁ ଲିଜ୍କୁ କ୍ୟାନସଲ୍ କରେଇବା ଚିଠି କରେଇ ଦେଲେ ବୋଲି ଆମ କାମ ଗୁଡ଼ାକ ବନ୍ଦ ରହିଲା। ସେ ମୌକାରେ ବାପାଙ୍କର ବୟସ ଅଧିକ ଦେଖି ମାନସିକ ସ୍ଥିରତା ନ ରହିଥିବାରୁ କିଛି ଲୋକ ମୁଷ୍ଟିମୟ ମିଳିତ ହୋଇ ସାନ ଭାଇକୁ ପ୍ରଲୋଭନ ଦେଖେଇ ଲୋଟସ୍ ନାମର ଗୋଟେ କମ୍ପାନୀ, ଯାହାର କି ନମିତା ମଲ୍ଲିକ ହେଉଛନ୍ତି ମାଲିକ, ତାଙ୍କ ସ୍ୱାମୀ ପ୍ରଭାତ ରଞ୍ଜନ ମଲ୍ଲିକ, ତାଙ୍କ ନାଁରେ 14/2/2013 ଗୋଟେ ଏଗ୍ରିମେଣ୍ଟ କରିଦେଲେ, ସେ ବାପାଙ୍କ ନାଁ ଆଣିକି ଦସ୍ତଖତ କରାଇଦେଲେ, ଯେଉଁଟାକି 20 ଲକ୍ଷ ଟଙ୍କା ସେ ଏଗ୍ରିମେଣ୍ଟରେ ବାପାଙ୍କ ନାଁରେ ଚେକ୍ ନେଇଗଲେ। ଆଉ ଅବଶିଷ୍ଟ ସମସ୍ତ ପଇସା 2.5 କୋଟି ରେଟ୍ କରି, ଆଉ ଅବଶିଷ୍ଟ 2,30,00,000 ବା ଅବଶିଷ୍ଟ ସମସ୍ତ ଟଙ୍କା ସାନ ଭାଇ ସୟଦ ଲ୍ୟାକତଲି ସାନ ପୁଅ ନବ ବୋଲି ଗୋଟେ ଲେଖେଇ ଦେଲେ ଏଗ୍ରିମେଣ୍ଟ ଓଡ଼ିଆରେ, ତାକୁ ପ୍ରଲୋଭନ ଦେଖେଇକି ସେ ଏଗ୍ରିମେଣ୍ଟ କରେଇଲେ। ଯେଉଁ 20 ଲକ୍ଷ ବାପାଙ୍କ ନାଁରେ ଗଲା ତାକୁ କ୍ୟାସ୍ କରି ସେ ଜଣେ ସୋଗ୍ରା ବିବି ବୋଲି ଝାଡ଼ପଡ଼ାରେ, ତାଙ୍କ ସ୍ୱାମୀ ଖାନ ବାବୁ, ସିଏ ତାଙ୍କ ନାଁକୁ 9 ଲକ୍ଷ ଯାଇଛି, NFT ହେଇଛି ଗୋଟିଏ ଦିନରେ, ସେ 20 ଲକ୍ଷ ଦିଅ। ସେ 20 ଲକ୍ଷ ନେଇକି ସମସ୍ତେ ମିଶିକି ଲ୍ୟାକ ସାନ ଭାଇର ସ୍ତ୍ରୀ ନାଁରେ ଗୋଟେ ଫେକ୍ ଦଲିଲ ତିଆରି କରିକି ଧରେଇ ଦେଇଛନ୍ତି 1 ଏକର ଜାଗାର। ସିଏ ସେତେବେଳେ ବାହା ହେଇନାହାନ୍ତି, 18/2/84 ଦଲିଲ ଦେଇଛନ୍ତି ସାନ ଭାଇକୁ, ସାନ ଭାଇର ବାହାଘର ସେତେବେଳେ ହେଇନି, ଯାହାଫଳରେ କି ଦଲିଲ ହେଇଛି। ତା ବିରୁଦ୍ଧରେ କେସ୍ ସବୁ ହେଇ କୋର୍ଟର ଅର୍ଡର ହେଇ ପ୍ରଶାସନ 2 ଜାଗାରେ ଆମ କେସ୍ ବିଚାରାଧୀନ 2 ଜାଗାରେ ଅଛି ବର୍ତ୍ତମାନ। 22/7/2013 ଦଲିଲ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିର ଅଧିକାର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଅଛି, ସେ ତାଙ୍କ ପାଖରେ ସମସ୍ତ ବିଚାର ସ୍ଥଗିତ ଅଛି। ବିଲ୍ଡର ମାନଙ୍କ ତରଫରୁ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ତରଫରୁ ଆମକୁ ଧମକ ଦେବା, ପୋଲିସ ଆଗରେ ବି ଧମକ ଦେଇଛନ୍ତି, IIC ସାମ୍ନାରେ ଖଣ୍ଡଗିରି ସେତେବେଳେ ଥାନା ଥିଲା, ଖଣ୍ଡଗିରି ସାମ୍ନାରେ ଯେଉଁ ବିଲ୍ଡର ବର୍ତ୍ତମାନ ସେଠି ପ୍ରୋଜେକ୍ଟ ତିଆରି ଚଲେଇଲେ ଜବରଦସ୍ତିଆ, ସେ ଧମକ ବି ଦେଇଥିଲେ ସେଠି IIC ସେତେବେଳେ ଥିଲେ, ଆଉ ପୋଲିସ ବି ସେଠି କିଛି ଆଉ ସେତେବେଳେ ବୁଝିପାରିଲେ ନାହିଁ।
जिते बिल्डिंग चलला मुझे चार षोल थाना जनइल सब कागज पत्र दरकार कई कौटी न बुझे बिल्डिंग कर चलने लास्ट को परामर्श करी पाँच चार षोल खंडगिरी थाना एफआईआर दबार पुलिस से दिन शताधिक लेबर लगिकी कम करते जहाँफल से खाली कले बिल्डर से दिन ओरी कले कि दूर से थी पावर देखे कि कार्यकारी आम समस्त कार्य को सरकारी क्षेत्र में कार्य करने को दौना आम प्रशासन ठू चाहूँ आम निष्पत्ति दुई जगार अच्छी रेकर्ड हाँपाई बोर्ड अफ रेवेन्यू रे अच्छी आम ना लिगल मान रेकर्ड करने आम ना रेकर्ड हाँ दरकार ये जो तेरह जन लोक थे दलिल करते सहित तत्कालीन सब रजिस्ट्रार तत्कालीन तहसिलदार और बिल्डर मिसी तेरह सतर जन ना बर्तमान अलरेडी हाइकोर्ट निर्देश में क्राइम ब्रांच अनुधान रजिस्ट्री केस हो जाए क्राइम केस हो सेमाने को पुलिस एपर्तंत खोजिकी आणुना ये दिन रहीगला जोटा कि बालीपाटना थाना आमर रही घर कि समस्या भरपूर तेणु पुलिस बालीपाटना रेस्ट्री करी कार्यानुष्ठान टे असुविधा साजिथिबारु रही वर्तमान भरतपुर थाना केस पहुँची जाए भरतपुर थाना कार्यानुष्ठान नहीं ना भी तो कार्यानुष्ठान ना आम ये समस्याटे सुचारू रूपे समाधान नहीं पाए जो 22/7/13 दलिल नमिता मल्लिक दलिल हाईकोर्ट निर्देश रे सब रजिस्टर खंडगिरी पाखे समीक्षा है इनक्वायरी पाखे विचाराधीन अच्छी जोटा कि कहीं अच्छी ये भी कहीदे सब रजिस्टर होती एक्चुअली सिविल अखंड क्षमता धारी जहाँ को कि आम आईजीआर अर्डर अच्छी 23/5/11 सुदर्शन नायक कमिशन थे अगर कर बॉम्बे हाईकोर्ट ताकू समर्थन आंध्र प्रदेश हाईकोर्ट समर्थन अच्छी सुप्रीम कोर्ट स्वीकृति थी बारंबार हाईकोर्ट सब रजिस्टर को यही लेटर आधार में कार्यानुष्ठान निर्देश देते ये टी कार्यानुष्ठान पचेई वर्तमान सब रजिस्टर या भल भाव पुंखानुपुंख आलोचना कर राय स्थगित रखी।